ସାଙ୍ଗମାନେ ଜୟ ଜଗନ୍ନାଥ ଆଶା କରୁଛି ଆପଣ ଭଲ ହେଇଥିବେ। ମୁଁ ତମ ପ୍ରିୟ ସିଦ୍ଧି ଆସିଛି ଆଉ ଗୋଟେ ନୂଆ ବ୍ଲଗକୁ। ଆପଣ କହିଲେ ଏତେ ଭିଡ଼ କ'ଣ ପାଇଁ? ହଁ ହଁ ସରି ସରି ମୁଁ କହିବାର ଥିଲା। ହଉ ସରି ମୋ ଝିଅର ଡାଇଲଗ ଶୁଣ ତାପରେ ମୁଁ କହିବି। ତୁ କେବେଠୁ ଦୋକାନ ଦେଲୁଣୁ? ଛାଡ଼ ଯୁଆଡ଼େ ଗଲା ତ ମୋ ନାଁ ପକେଇଲା। ତାପରେ ଗାଁକୁ ଏତେ ଭାଷଣ ଦେଲେ ରାତି 1 ହେଇଗଲା। ଆଙ୍କ ଭାଷଣ ରାତି ପାଇଯିବ ଆଉ ଯାତ୍ରା କ'ଣ ଦେଖିବୁ? ଛାଡ଼ ତାଙ୍କ କଥା। ତାପରେ ଗୋଟେ ମାଙ୍କ ଗୀତର ଆରମ୍ଭ ଦଶହରାକୁ ଯାତ୍ରାଟା ହଉଥିଲା। ତାପରେ ଗୋଟେ ବନ୍ଦେ ମାତରମ୍ ଗୀତ ବାଜିଗଲା। ତାପରେ ମୁଁ ତମକୁ ଯାତ୍ରା ଦେଖିବି। ଏତେ ବାଡ଼ ବାଡ଼ ହେବିନି ତାପରେ। କହୁଥିଲେ ଯାତ୍ରା ଦେଖିଲେ ପଇସା ଦବ ମଜା କରିଥିଲେ। ଆମ ଦାଦା ବୋଲି ତାଙ୍କର ଟିକେ କମେଡି ଭିଡ଼ିଓ କରିଥିଲେ। ତାପରେ ମାଉସୀର ମୋର ଗଲୁ କାହିଁକି ନା ରାତି ବହୁତ ହେଇଯାଇଥିଲା ପିଲା କାନ୍ଦୁଥିଲା ବୋଲି ଭିଡ଼ିଓ